ଅନନ୍ତ ଜୀବନ ପାଇବା ନିମନ୍ତେ ମୁଁ କ'ଣ କରିବି? ପ୍ରଭୁ ଯୀଶୁ କହିଲେ, ଆଜ୍ଞା ତ ତୁମେ ଜାଣ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ମାନ, ସମସ୍ତ ପ୍ରାଣ ଶକ୍ତି ଦେଇ ପରମେଶ୍ୱରଙ୍କୁ ପ୍ରେମ କର, ଆଉ ତୁମ୍ଭେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଏହା ହିଁ ଶ୍ରେଷ୍ଠ। ପରମେଶ୍ୱରଙ୍କୁ ପ୍ରେମ କରିବା ହେଉଛି ଶ୍ରେଷ୍ଠ ଆଜ୍ଞା। ଆଜି ପରମେଶ୍ୱରଙ୍କର ପ୍ରେମ ବିଷୟରେ ଆମମାନେ ଅନେକ ବିଷୟରେ ଆମମାନେ ଶୁଣିଲୁ। ଶୁଣିଲୁ ନା ନାଇଁ? ପରମେଶ୍ୱରଙ୍କର ପ୍ରେମ, ପରମେଶ୍ୱରଙ୍କର ପ୍ରେମ ବୋଲି ଆମେ ଦୁଇ ଜଣ ଏଠାରେ ପ୍ରଭୁଙ୍କର ପ୍ରେମ କଥା କହି ଆସୁଛୁ। ଆମେ କେବେ ଜାଣିଛୁ କି ପ୍ରଭୁ ଆମମାନଙ୍କୁ ଯିଏ ପ୍ରେମ କରନ୍ତି, ତାହାଙ୍କୁ ମଧ୍ୟ ପ୍ରେମ ଆବଶ୍ୟକ? ଆପଣ ଜାଣନ୍ତି? ଜଣକୁ ଖାଲି ପ୍ରେମ କଲେ, ମୁଁ ଖାଲି ଜଣକୁ ପ୍ରେମ କଲେ ହେବ ନାହିଁ, ମୋତେ ମଧ୍ୟ ପ୍ରେମ ଦରକାର। ପୁନରୁତ୍ଥିତ ଯୀଶୁ ଯେତେବେଳେ ପିତରଙ୍କୁ ଗୋଟିଏ କଥା କହୁଛନ୍ତି, କ'ଣ କହୁଛନ୍ତି? ହେ ଯୂନସଙ୍କ ପୁତ୍ର ସିମନ, ତୁମ୍ଭେ କ'ଣ ମତେ ଆଉ ପ୍ରେମ କର? ତୁମ୍ଭେ କ'ଣ ମତେ ପ୍ରେମ କର? ସେ ଦ୍ୱିତୀୟ ଥର କହୁଛନ୍ତି, ହେ ଯୂନସଙ୍କ ପୁତ୍ର ସିମନ, ତୁମ୍ଭେ କ'ଣ ମତେ ଏମାନଙ୍କ ଠାରୁ ଅଧିକ ପ୍ରେମ କର? ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କୁ ଆମମାନଙ୍କର ନାଁ ନେଇକି କହୁଛନ୍ତି। ଆଜି ଏଠାରେ ପିତରଙ୍କର ନାଁ ନାହିଁ, ଆଜି ଆପଣ ପ୍ରତ୍ୟେକଙ୍କର ନାଁ ଅଛି। ପ୍ରତ୍ୟେକଙ୍କର ନାଁ ଅଛି। ଆପଣ କାହାକୁ ଅଧିକ ପ୍ରେମ କରୁଛନ୍ତି? ଆଜି ସେମାନଙ୍କୁ ଦେଖାଇକି ପ୍ରଭୁ କହୁଛନ୍ତି, ତୁମେ କ'ଣ ଆଜି ଏମାନଙ୍କ ଠାରୁ ଅଧିକ ମୋତେ ପ୍ରେମ କର? ଆଜି ଆପଣ କାହାକୁ ଅଧିକ ପ୍ରେମ କରୁଛନ୍ତି? ଆପଣଙ୍କର ସ୍ୱାମୀକୁ, ଆପଣଙ୍କର ଚାକିରିକୁ, ଆପଣଙ୍କର ଘରକୁ, ଆପଣଙ୍କର ନାତି ନାତୁଣୀକୁ, ଆପଣଙ୍କର ପିତାମାତାଙ୍କୁ? ଆଜି ପରମେଶ୍ୱର ସେମାନଙ୍କୁ ଆଙ୍ଗୁଠି ଦେଖାଇକି କହୁଛନ୍ତି, ତୁମ୍ଭେ କ'ଣ ସେମାନଙ୍କ ଠାରୁ ଅଧିକ ମୋତେ ପ୍ରେମ କର? ତେବେ ମୋହର ମେଷମାନଙ୍କୁ ଚରାଅ। ଆମେ ଯଦି ଆଜି ମୁଖରେ କହୁଛୁ, ହଁ, ମୁଁ ପ୍ରଭୁଙ୍କୁ ପ୍ରେମ କରେ, ହଁ, ମୁଁ ପ୍ରଭୁଙ୍କୁ ପ୍ରେମ କରୁଛି, ତେବେ ଆମମାନେ ଈଶ୍ୱରଙ୍କର ମେଷ ଗୁଡ଼ିକୁ ପ୍ରତିପାଳନ କରିବାର ଆବଶ୍ୟକ ରହିଅଛି। ଏହା ହିଁ ଶ୍ରେଷ୍ଠ ଆଉ ମହାନ ଆଜ୍ଞା ଅଟେ। ପରମେଶ୍ୱରଙ୍କୁ ମନ ଦେଇକି, ଶକ୍ତି ଦେଇକି ପ୍ରେମ କରିବା। ମନ କେମିତି ଦିଆଯାଏ? ଆପଣ କେବେ କାହାକୁ ମନ ଦେଇଛନ୍ତି? ଦେଇନାହାନ୍ତି? କେବେ କାହାକୁ ମନ ଦେଇନାହାନ୍ତି? ଲଭ୍ ମ୍ୟାରେଜ କେତେ ଜଣ କରିଛନ୍ତି? ଆଜି ତ ଚ୍ୟାଲେଞ୍ଜ, କିଏ ସତ କଥା କହିବ? ଲଭ୍ ମ୍ୟାରେଜ କେହି କରିନାହାନ୍ତି? ମୁଁ କରିଛି। ଆଗରେ ବସିଛୁ ଆମେ, 1, 2, 3, 4, 5, 6, ଆମେ ଲଭ୍ ମ୍ୟାରେଜ କରିଛୁ। ଦିନେ କାହାକୁ ନା କାହାକୁ ଆମେ ମନ ଦେଲୁ, ନାଇଁ କି? ମନ ଦେଲୁ। ଅନେକ ସମୟରେ ଏମିତି କାର୍ଯ୍ୟ ଆମେ କରିଥାଉ, ମନ ଦେଇଥାଉ, ପିତା ମାତାଙ୍କୁ ପଛରେ ପକାଇ ଦେଇଥାଉ, ନିଜର ସମ୍ମାନ, ପ୍ରଭୁଙ୍କର ସାକ୍ଷ୍ୟ ଆଉ ମଣ୍ଡଳୀରେ ଆମମାନଙ୍କର କାର୍ଯ୍ୟ ସବୁ ପଛରେ ପକାଇ ଦେଇକି ଆମେ କହିଦେଇଥାଉ। ଆଜି ଆମ ପ୍ରଭୁ ଚାହାନ୍ତି ଆମମାନଙ୍କର ମନ ଦେଇ, ଆମମାନେ ଶକ୍ତି ଦେଇ, ସାମର୍ଥ୍ୟ ଦେଇ ଆମମାନେ ପ୍ରଭୁଙ୍କୁ ପ୍ରେମ କରିବା। ମୋର ପ୍ରିୟ ଭଉଣୀମାନେ, ମନ ଦେବା। ଆମକୁ ଯାହା ଇଚ୍ଛା, ଅନେକ ସମୟରେ ଆମମାନଙ୍କୁ ଗୋଟେ ବିଷୟ କରିବା ପାଇଁ କୁହାହେଲେ କହିଥାଉ, କ'ଣ କହିଥାଉ? ଏ ତୁ କାହିଁକି ଲୋ ଏଇଟା କଲୁ? ଏଇଟା ଭଲ ହେଲା ନାହିଁ। ନାଇଁ ମନ। କ'ଣ କହିଥାଉ? ନାଇଁ ମନ। ଇଏ ମନ ଗୋଟେ ଏମିତି ପ୍ରକାର ଜିନିଷ, ଯିଏକି ଡ୍ରାଇଭିଂ ସିଟ୍ରେ ବସିଛି ମନୁଷ୍ୟ, ଯିଏକି ଆଉ ପରମେଶ୍ୱରଙ୍କର ଶ୍ରେଷ୍ଠ ସୃଷ୍ଟି, ତାହାକୁ ସେ ଡ୍ରାଇଭିଂ ସିଟ୍ରେ ବସିକି ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲଉଛି। ଆପଣ ନିଜର ମନ ନେଇକି ଆଜି ଆସିଛନ୍ତି ତ? ଯେତେବେଳେ ବି ଆଉ ମୁଁ ଚର୍ଚ୍ଚକୁ ବାହାରେ, ଏବେର କଥା, ପ୍ରଭୁଙ୍କ ସହିତ ଗୋଟେ ଲଗାବ, ପ୍ରଭୁଙ୍କୁ ପ୍ରେମ, ମୁଁ ସତରେ କହୁଛି, ମୁଁ ପ୍ରଭୁଙ୍କୁ ପାଗଳ ପରି ପ୍ରେମ କରେ। ଦିନେ ଯଦି ମୁଁ ପାଗଳ ହେବି ବୋଲି କିଏ ଶୁଣିବ, ତେବେ ପ୍ରଭୁଙ୍କ ପାଇଁ ହେଇଗଲା ବୋଲି ଜାଣୁ ବୋଲି ମଧ୍ୟ ମୁଁ ଅନେକ ଥର କହିଛି। ଆମମାନେ ଆଉ ଏହି ମନକୁ ଆମମାନେ ପ୍ରଭୁଙ୍କୁ ଦେବା। ଏହି ମନକୁ ଆମମାନେ ପ୍ରଭୁଙ୍କୁ ଦେବା, କାରଣ ମନ ଏତେ ଘୋଡ଼ା ପରି ଦୌଡ଼େ। ଆମେ ତ ଏଠି ବସୁଛୁ, ଆମମାନଙ୍କର ମନ ଯାଇକି କୋଉଠି ଥିବ। ଇ ପୁଅମାନେ ନିଜର ମନ ଦେଇକି ଆସିଛନ୍ତି ନା ନାଇଁ, ମୁଁ ତ କହିପାରିବି ନାହିଁ। ଆମେ ହୁଏତ ନିଜର ମନ ନେଇକି ନା ଆସିଛୁ, ନା କିଏ କିଏ କୋଉଠି ଛାଡ଼ିକି ଆସିଛୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଗୋଟେ ସୁନ୍ଦର ଗୀତ ଅଛି, मेरा दिल बने तेरा सिंहासन, मेरी आत्मा तेरी आसन। ଆମମାନଙ୍କର ହୃଦୟ ଯଦି ସିଂହାସନ ଅଟେ, ସିଂହାସନ ତାହା ମାନେ ଆମ मेरा दिल बने मेरा आत्मा तेरा, ଆଉ ସେ ସିଂହାସନ ଭିତରେ ଗୋଟେ ଚୌକି ପଡ଼ିଛି, ଆସନ ପଡ଼ିଛି। ଆଉ ସେଇ ଆସନରେ ଆଜି କିଏ କବ୍ଜା କରିଛି? ଆମମାନଙ୍କ ହୃଦୟରେ ଗୋଟେ ଆସନ ଅଛି। ସେହି ଆସନରେ ଆଜି କିଏ କବ୍ଜା କରିଛି? ସେ ଆମମାନଙ୍କୁ ପରିଚାଳନା କରୁଅଛି, ସେ ଆମମାନଙ୍କୁ ନିୟନ୍ତ୍ରଣ କରୁଅଛି। ଜାଣୁଛନ୍ତି ତ? ସେ ଆଜି ଆମମାନଙ୍କୁ ନିୟନ୍ତ୍ରଣ କରୁଅଛି। ଆଜି ସେଇ ଆସନର ଅଧିକାରୀ ପ୍ରଭୁ ହୁଅନ୍ତୁ। ଯେଉଁମାନେ ଲଭ୍ ମ୍ୟାରେଜ୍ କରିଛନ୍ତି, ସେଦିନ ଆମମାନେ ଆଉ କେଉଁ କଥା ବି ଆମମାନେ ଚିନ୍ତା କରୁନଥିଲୁ, କେବଳ ସେ ଜଣଙ୍କ କଥା ହିଁ ଚିନ୍ତା କରିଥିଲୁ। ତେଣୁ ଏତେ ବଡ଼ ବଡ଼ ଷ୍ଟେପ୍ ଅନେକ ନେଇଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଆମମାନଙ୍କ ହୃଦୟର ସେଇ ସିଂହାସନରେ କିଏ ବସିଛନ୍ତି? ପ୍ରଭୁ ବସିଛନ୍ତି ତ? ପ୍ରଭୁ କହନ୍ତି, ତୁମ୍ଭେ ତମର ହୃଦୟ ମନ ଦେଇକିନା ମୋତେ ପ୍ରେମ କର। ମୂର୍ଖ ଧନୀ କହିଲା, ଏ କ'ଣ ତୁ, ସେ ଯେତେବେଳେ ସେ ମୂର୍ଖ ଧନୀ କଥା ଆମେ ଜାଣିଛୁ ତ, ମୂର୍ଖ ଧନୀ କ'ଣ କହିଲା? ମୌଜ କର, ମଜଲିସ କର, ଆମୋଦ କର, ଅନେକ ବର୍ଷ ପାଇଁ ତୋର ଧନ ସଞ୍ଚୟ ଅଛି, ଆଉ ତୁ ଯାହା ଇଚ୍ଛା ତାହା କର। କିନ୍ତୁ ପ୍ରଭୁ ତାହାକୁ କହିଲେ, କ'ଣ କହିଲେ? କ'ଣ କହିଲେ? ଆଜି ତା ପୂର୍ବରୁ କ'ଣ କହିଲେ? ରେ ମୂର୍ଖ। କ'ଣ କହିଲେ? ରେ ମୂର୍ଖ, ଆଜି ରାତିରେ ତୋର ପ୍ରାଣ ତୋ ଠାରୁ ନିଆଯିବ। କିନ୍ତୁ ଦାଉଦଙ୍କ କଥା ଯଦି ମୁଁ କହିବି, ଦାଉଦ ଜଣେ ଏ ପ୍ରକାର ବ୍ୟକ୍ତି ଥିଲେ। ସେ ମୂର୍ଖ ଧନୀ ଏଥିପାଇଁ ମରିଗଲା, ସେ ମନେ ମନେ ନିଜକୁ କହିଲା, ତୁ ମୌଜ କର, ବାଇକ୍ ଦରକାର ତ ତୁ ଏଥର କିଣିପାରିବୁ, ବମ୍ବେ ଯିବା ପାଇଁ ଚାହୁଁଛୁ ତ ତୁ ଏଥର ଯାଇପାରିବୁ, ତୋର ସବୁ ଆବଶ୍ୟକତା ପୂରଣ ହେଇଯିବ ଏ ବର୍ଷ, ଦେଖ ତୋର କେତେ ଫସଲ ହେଇଛି, ନାଇଁ କି? ଆଉ କିନ୍ତୁ ଦାଉଦଙ୍କ ବିଷୟରେ ଯେତେବେଳେ ଆମମାନେ ଚିନ୍ତା କରୁ, 100 ଗୀତରେ, 103 ଗୀତରେ, 105 ଗୀତରେ ସେ ନିଜକୁ କହୁଛନ୍ତି, ହେ ମୋହର ମନ, ସଦା ପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦା ପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କର ମଙ୍ଗଳ ଦାନ ସବୁ ପାସର ନାହିଁ। ଆଜି ଆମମାନଙ୍କୁ ପ୍ରଭୁ କହୁଛନ୍ତି, ତୁ ମୋତେ ପ୍ରେମ କରେ, ମନ ପ୍ରାଣ ହୃଦୟ ଦେଇକି ମୋତେ ପ୍ରେମ କରେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ପ୍ରଭୁ ଆମମାନଙ୍କ ଠାରୁ ପ୍ରେମ ଚାହାନ୍ତି। ପ୍ରଭୁ ଆଜି ଆପଣଙ୍କ ଠାରୁ ପ୍ରେମ ଚାହାନ୍ତି। ତାଙ୍କର ପ୍ରେମକୁ ଯଦି ଆମମାନେ ଗଣନା କରିବା, ଆମେ ପାରିବା ନାହିଁ। ଯଦି ମାପିବା, ଆମମାନେ ପାରିବା ନାହିଁ, ପାରିବା ନାହିଁ। ଏହି ପ୍ରକାର ପ୍ରେମ ପରମେଶ୍ୱର ଆମମାନଙ୍କୁ କରିଅଛନ୍ତି। ସେହି ପ୍ରଭୁ ଆଜି ଆମମାନଙ୍କୁ କହନ୍ତି, ତୁମ୍ଭେ ବି ମୋତେ ପ୍ରେମ କର, ତୁମ୍ଭେ ବି ମୋତେ ପ୍ରେମ କର। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନେ ପ୍ରଭୁଙ୍କୁ ପ୍ରେମ କରିବାର ନିଷ୍ପତ୍ତି ନେବା କି? ପ୍ରଭୁଙ୍କୁ ଆମ ଜୀବନର ପ୍ରଥମ ସ୍ଥାନ ଦେବା ପାଇଁ ଆଜି ନିଷ୍ପତ୍ତି ନେବା କି? ନେବା। ଆମମାନେ ଆଜିଠାରୁ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଉ, ପ୍ରଭୁଙ୍କୁ ପ୍ରେମ କରୁ।